খেলাবা যে পুরা খেলে দেবান ছাড়ি দিও রে দেখো নিজ ଏଟାକୁ ଛାଡି ଦେଇଦେବ ବୋଲେ ହେନ୍ତା ନି ଢୁକା ଦେ ହେତି ଲାଗି ଗୁଟେ ପିଲା ଯାଉଛନ୍ କେ ଆଗକେ ଦେଖୁଛି କା ବଢୁଛନ୍ କେ ପିଲାମାନେ ସବୁ କଥା ହେଇଛନ୍
24 କୋଟି ଆମର ପ୍ରୋଗ୍ରାମ ଅଛି ହେଇ ଯିବା ନାଡ଼ୁ ଅଛେ ସହଜା ନି ପାର ବଢିଆ ବଲ୍ ବଢ଼ିଥିଲା ପାଣି ତଳୁ ନର୍ଭସ ହେଇଯିବ ଜୁଜୁଡ଼େ ଗୁଲ୍ ଖାଇଲେ ଯିଏ ହେଲେ ପାନ୍ ଗୁଟେ ଖାଇଦେଇ ଗୁଲି କୁମାର ଗୁଡ଼େ ମାଇଲା ଇଟା ବି ଗଲାନ।